पुणी इतिहास रचिले गोल्डन बॉय नीरज चोपड़ा विश्व आथलेटिक्स चंपियनशिप नीरज को मिलला सिल्वर जावलिन थ्रोर चतुर्थ राउंड रे 88.13 मीटर रो थ्रो सह तांकु एही ऐतिहासिक सफलता मिली विश्व आथलेटिक्स चंपियनशिप सिल्वर जितिबारे से हेउछंती प्रथम भारतीय पुरुष आथलेट एहा पूर्वरु अंजु बॉबी जॉर्ज को एही सफलता मिलीतिला 2003 पेरिस विश्व आथलेटिक्स चंपियनशिप रो लॉन्ग जंप रे पदक हासिल करथिले अंजु बॉबी जॉर्ज ब्रोंज पदक पाइथिबा बेले नीरज रौप्य पदक पाइछंती अंजुंक परे नीरज को मिलीछि एही सफलता ए बाबद्र अधिक सूचना पय हम से तो फोन लाइन रे जोडी होछंती हम प्रतिनिधि सुशांत साहू जोडी होछंती सुशांत पूर्ण इतिहास रचिछंती गोल्डन बॉय नीरज चोपड़ा ନିହାତି ଭାବେ ସକାଳୁ ସକାଳୁ କହିବାକୁ ଗଲେ ଭାରତୀୟଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ କ୍ରୀଡ଼ା ପ୍ରେମୀ ତାଙ୍କ ପାଇଁ ନିହାତି କହିବାକୁ ଗଲେ ଗୋଟେ ଖୁସି ଖବର, ଗୋଲ୍ଡେନ୍ ବଏ ଯିଏକି ଟୋକିଓ ଅଲମ୍ପିକରେ ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ପ୍ରଥମ ଥର ପାଇଁ ଭାରତର ପଦକ ଜିତିବା ସହ ସ୍ୱର୍ଣ୍ଣ ପଦକ ଜିତିଥିବା ଗୋଲ୍ଡେନ୍ ବଏ ନୀରଜ ଚୋପ୍ରା ପୁଣି ଥରେ ଭାରତକୁ ଆଉ ଗୋଟେ ମେଡାଲ ଭେଟି ଦେଇଛନ୍ତି। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2022ର ଯୋଉ ଇଭେଣ୍ଟ ଥିଲା ଆଜି ଫାଇନାଲ ଇଭେଣ୍ଟ, ଆପଣ ଜାଣିଥିବେ କ୍ୱାଲିଫାଇଂରେ ଯେତେବେଳେ ନୀରଜ ଚୋପ୍ରାଙ୍କ ଗୋଟିଏ ଥ୍ରୋ ହିଁ ଏନଫ୍ ହେଇଥିଲା ତାଙ୍କୁ କ୍ୱାଲିଫାଏ କରିବା ପାଇଁ, ଯେତିକି କ୍ୱାଲିଫାଏର ଯେତିକି ଥିଲା କ୍ରାଇଟେରିଆ ତାଠୁ ବହୁତ ଅଧିକ ଫିଙ୍ଗିଥିଲେ ନୀରଜ ଚୋପ୍ରା ଏବଂ ସିଧାସଳଖ ଭାବେ ଗୋଟିଏ ଥ୍ରୋରେ ଫାଇନାଲକୁ କ୍ୱାଲିଫାଏ କରିଥିଲେ। ତେବେ ଆଜିର ଯେହେତୁ ଫାଇନାଲ ଥିଲା, ସବୁଠାରୁ ଅଧିକ ନଜର ଥିଲେ ନୀରଜ ଚୋପ୍ରା, ତା ସହିତ ଆପଣ ଦେଖନ୍ତୁ ପ୍ରଥମ ଥ୍ରୋ ଯେତେବେଳେ ଯାଇଥିଲା ତାଙ୍କର 82 ମିଟର, ନିହାତି ଭାବେ ଅଧିକାଂଶ ଭାରତୀୟ ମନ ଦୁଃଖ ହୋଇଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଥ୍ରୋଟି ସେ କରିଥିଲେ 86 ମିଟର, ତାଙ୍କ ପୂର୍ବରୁ ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି ଏହି ଇଭେଣ୍ଟରେ ଆଣ୍ଡରସନ୍ ପିଟର, ସେ ତାଙ୍କ ଥ୍ରୋ କରିଥିଲେ 90.54 ମିଟର, ଯାହାକି ଆଣ୍ଡରସନ୍ ପିଟରକୁ ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତେଇବାକୁ ସକ୍ଷମ ହୋଇଥିଲା। ଯେତେବେଳେ ବି ନୀରଜ ତାଙ୍କ ଚତୁର୍ଥ ଥ୍ରୋ ଆସିଥିଲେ, ସିଏ ମଧ୍ୟ କହିବାକୁ ଗଲେ 88.13 ମିଟର କରିଥିଲେ, ଏବଂ ଯାହା ବଦଳରେ ସେ କି ଏଇ ଯୋଉ ଇଭେଣ୍ଟରେ ଆପଣ ଦେଖୁଛନ୍ତି ରୌପ୍ୟ ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ତେବେ ନୀରଜଙ୍କ ପଞ୍ଚମ ଥ୍ରୋ ଉପରେ ନଜର ଥିଲା, କାରଣ ଆଣ୍ଡରସନ୍ଙ୍କ ଯୋଉ ପଞ୍ଚମ ଥ୍ରୋ ସେତେ ଭାଇଟାଲ ହେଲାନି, ତେଣୁ ଆମେ ଆଶା କରିଥିଲେ ନୀରଜ ଚୋପ୍ରା ତାଙ୍କର ଯୋଉ ପଞ୍ଚମ ଥ୍ରୋ ନେଇକି ଆସିବେ ନିହାତି ଭାବେ 90 ମିଟର ଉପରେ ଫିଙ୍ଗିବେ, କାହିଁକି ନା ଯେତେବେଳେ ବି ଆପଣ ଦେଖନ୍ତୁ ଅଲମ୍ପିକ ଭଳି ମେଗା ଇଭେଣ୍ଟରେ ଗୋଲ୍ଡେନ ନୀରଜ ଚୋପ୍ରା ଗୋଲ୍ଡ ଜିତିଛନ୍ତି, ତେଣୁ ନିହାତି ଭାବେ ସାରା ଦେଶବାସୀଙ୍କ ନଜର ଥିଲା ନୀରଜ ଚୋପ୍ରା ନିହାତି ଭାବେ ଏଇଥିରେ ଗୋଲ୍ଡ ଜିତିବ ବୋଲି। ତଥାପି ଆପଣ ଦେଖନ୍ତୁ ଫାଇନାଲରେ ଯୋଉ ପଞ୍ଚମ ଥ୍ରୋ ଉଠିଥିଲା ନୀରଜ ଚୋପ୍ରା ସେତେ ଇଫେକ୍ଟିଭ ନଥିଲେ, ଏବଂ ଯୋଉ ଯାହାଫଳରେ ମାନେ ଆଣ୍ଡରସନ୍ ପିଟର ଯିଏକି 90.54 ଏଇ ଇଭେଣ୍ଟରେ ଫିଙ୍ଗିଥିଲେ ଏବଂ କହିବାକୁ ଗଲେ ସିଏ ଗୋଲ୍ଡ ଜିତିଥିଲେ, ଏବଂ ନୀରଜ ଚୋପ୍ରା ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅନ୍ୟ ଜଣେ ଭାରତୀୟ ଯିଏ ମଧ୍ୟ ଏଇ ଫାଇନାଲକୁ କ୍ୱାଲିଫାଏ କରିଥିଲେ ସିଏ ମଧ୍ୟ 78 ମିଟର ଫିଙ୍ଗିକି ଦଶମ ସ୍ଥାନରେ ରହିଛନ୍ତି। ତା ସହିତ ଆପଣ ଦେଖନ୍ତୁ ଆଜି ଆଉ ଗୋଟେ ଯଦି ଦେଖିବା, ଆପଣ ଜାଣିଥିବେ ପ୍ରଥମ ଥର ପାଇଁ ଭାରତୀୟ ତ୍ରିପଲ ଜମ୍ପର ଏଲଡୋଜ ପଲ, ସିଏ ମଧ୍ୟ କହିବାକୁ ଗଲେ ପ୍ରଥମ ଭାରତୀୟ ତ୍ରିପଲ ଜମ୍ପର ଭାବେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲକୁ ପ୍ରବେଶ କରିଥିଲେ, ଏବଂ କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ଫାଇନାଲ ଇଭେଣ୍ଟ ସରିଛି। ତେବେ ଫାଇନାଲ ଇଭେଣ୍ଟରେ ସେ କହିବାକୁ ଗଲେ ନବମ ସ୍ଥାନରେ ରହିଛନ୍ତି, ଏବଂ 16.79 ମିଟର 79 ମିଟର ପର୍ଯ୍ୟନ୍ତ ସେ ତ୍ରିପଲ ଜମ୍ପ କରିପାରିଛନ୍ତି, ଏବଂ ତାଙ୍କର ଯୋଉଟା ବ୍ୟକ୍ତିଗତ ରେକର୍ଡ ଠୁ ଟିକେ କହିବାକୁ ଗଲେ ପଛରେ ରହିଛନ୍ତି, ତାଙ୍କ ବ୍ୟକ୍ତିଗତ ରେକର୍ଡ 16.99 ମିଟର ରହିଥିଲା। କିନ୍ତୁ ତଥାପି କହିବାକୁ ଗଲେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ତ୍ରିପଲ ଜମ୍ପ ଖେଳାଳି ଯିଏକି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି, ସେଇଟା ଗୋଟେ ଆମ ଭାରତୀୟଙ୍କ ପାଇଁ ଆଚିଭମେଣ୍ଟ। ତା ସହିତ ଆମେ ଆଶା କରିବା ଏଲଡୋଜ ପଲ ଆଗାମୀ ଯୋଉ ଇଭେଣ୍ଟ ଗୁଡିକ ଆସୁଛି ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରନ୍ତୁ। ତା ସହିତ ନୀରଜ ଚୋପ୍ରାଙ୍କ ଉପରେ ନଜର ରହିଥିଲା, କାରଣ ନୀରଜ ଚୋପ୍ରା ଯୋଉ ପଦକ ଆଜି ଜିତିଲେ ଏଇଟା ହଉଛି ଭାରତର ଦ୍ୱିତୀୟ ପଦକ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ। ପୂର୍ବରୁ ଆପଣ ଦେଖିଥିବେ 2003 ମସିହାର ଯୋଉ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା, ଭାରତୀୟ ମହିଳା ଲଙ୍ଗ ଜମ୍ପ ଖେଳାଳି ଅଞ୍ଜୁ ବେବି ଜର୍ଜ ସେଥିରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ ସେ କେବଳ ସେଇ ଗୋଟେ ପଦକ ଭାରତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଇତିହାସରେ ରହିଥିଲା, ଅନ୍ୟପକ୍ଷରେ ଭାରତ ଆଉ କୌଣସି ପଦକ ଆସିନଥିଲା। କିନ୍ତୁ ଭାରତର କହିବାକୁ ଗଲେ ଚଳିତ ବର୍ଷ ଯଦି ଦେଖିବେ ୱାର୍ଲଡ ଆଥଲେଟିକ୍ ଚମ୍ପିଅନସିପ୍ରେ ପ୍ରଦର୍ଶନ ବହୁତ ଭଲ ରହିଛି, କାରଣ ଯଦି ଆପଣ ଯଦି ବିଶ୍ୱ ଆଥଲେଟିକ୍ର ଇତିହାସ ଦେଖନ୍ତି, ଅନେକ କ୍ରୀଡ଼ା ଇଭେଣ୍ଟ ଏମିତି ଅଛି ଯେଉଁଥିରେ ଭାରତୀୟ ଖେଳାଳିମାନେ ଫାଇନାଲରେ ପହଞ୍ଚିବାକୁ ସକ୍ଷମ ହେଉନଥିଲେ, କିନ୍ତୁ ଚଳିତ ଥର ଦେଖନ୍ତୁ ବହୁତ
ଭଲ ପ୍ରଦର୍ଶନ କରୁଛନ୍ତି। ରିଲେ ରେ ମଧ୍ୟ ଯୋଉ 400 ମିଟର ରିଲେ ରେ କହିବାକୁ ଗଲେ ଭାରତୀୟ ଦଳ ଏକ ପ୍ରକାର ଫାଇନାଲ କୁ ଯାଇଥିଲେ ମଧ୍ୟ ଯୋଉଟା କି ଆଶାନୁରୂପକ ପ୍ରଦର୍ଶନ ଅନ୍ୟ ଦେଶମାନଙ୍କ ଭଳି ଭାରତୀୟ ଦଳ କରିବାକୁ ସକ୍ଷମ ହୋଇନାହିଁ। ସେହିପରି ଭାବେ ଆପଣ ଦେଖନ୍ତୁ ନୀରଜ ଚୋପ୍ରାଙ୍କ ଉପରେ ତ ଆଶା ଥିଲା ସେ ହିଁ ପଦକ ଦେଇଛନ୍ତି, ତା ସହିତ ଏଲଡୋସ୍ ପଲ ନିହାତି ଭାବେ କହିବାକୁ ଗଲେ ପ୍ରଥମ ଥର ପାଇଁ ଯାଇଛନ୍ତି ଫାଇନାଲକୁ ଏବଂ ସେ ନବମ ସ୍ଥାନରେ ଫିନିଶ କରିଛନ୍ତି। ତା ସହିତ ଅନେକ ମଧ୍ୟ ଆହୁରି ଇଭେଣ୍ଟ ରହିଛି, ତେଣୁ ଆମେ ଆଶା କରିବା ଯୋଉଭଳି ଭାବେ ଏଇଟା ଭାରତର ଯଦି ଦେଖିବା 2022 ଆଥଲେଟିକ୍ ଚାମ୍ପିଅନସିପ୍ରେ ବର୍ତ୍ତମାନ ଭାରତ ନୀରଜ ଚୋପ୍ରାଙ୍କ ପଦକ ସହ ପଦକରେ ଖାତା ଖୋଲିଛି, ତେଣୁ ଆମେ ଆଶା କରିବା ଏଇ ଯୋଉ ପଦକ ସଂଖ୍ୟା 1 ବର୍ତ୍ତମାନ ରହିଛି ଭାରତର ଆହୁରି ମଧ୍ୟ ବଢୁ। ତା ସହିତ ଆପଣ ଦେଖନ୍ତୁ ଯୋଉଭଳି ଭାବେ କହିବାକୁ ଗଲେ ଭାରତର ଯେତେବେଳେ ଅଲମ୍ପିକରେ ଗୋଟେ ବି ଗୋଲ୍ଡ ପଦକ ନଥିଲା ଏବଂ ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ଆପଣ ଜାଣିଛନ୍ତି ମିଲ୍ଖା ସିଂ ଏବଂ ପିଟି ଉଷା ସେମାନେ 4 ନମ୍ବର ସ୍ଥାନରେ ହିଁ ଫିନିଶ କରିଥିଲେ ଏବଂ କହିବାକୁ ଗଲେ ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ଭାରତର ଗୋଟେ ବି ମେଡାଲ ନଥିଲା। ମାତ୍ର ଆପଣ ଦେଖନ୍ତୁ ଟୋକିଓ ଅଲମ୍ପିକରେ ସେଇ ରେକର୍ଡଟି ବ୍ରେକ୍ ହେଇଥିଲା ଏବଂ ସେ ରେକର୍ଡକୁ ବ୍ରେକ୍ କରିଥିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ଅଲମ୍ପିକରେ ସେ ମେଡାଲ ଜିତିଥିଲେ ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ ଯୋଉଭଳି ଭାବେ ବିଶ୍ୱ ଆଥଲେଟିକ୍ରେ ମଧ୍ୟ ସେ ଗୋଟେ ମେଡାଲ ଜିତିଛନ୍ତି। ନିହାତି ଭାବେ ଏଇଭଳି ଭାବେ ଯଦି ଦେଖିବା ପୂର୍ବରୁ ଆପଣ ପ୍ରଦର୍ଶନ ଗୁଡିକ ଦେଖନ୍ତୁ, ବିଶେଷ କରି ଯୋଉଟା କି ମେଗା ଇଭେଣ୍ଟରେ ଭାରତୀୟଙ୍କର ପ୍ରଦର୍ଶନ ବିଶେଷ ଭଲ ନାହିଁ, ବିଶେଷ କରି ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ, କିନ୍ତୁ ଯୋଉଭଳି ଭାବେ ଗୋଟେ ପରେ ଗୋଟେ ମେଡାଲ ଆସୁଛି ନିହାତି ଭାବେ କହିବାକୁ ଗଲେ ଯୋଉମାନେ ଉପ କ୍ରୀଡ଼ାବିତ ମାନେ ରହିଛନ୍ତି ଯୋଉମାନେ କି ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ସେମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ନିହାତି ଭାବେ ସେମାନଙ୍କୁ ଗୋଟେ ଗୋଟେ ପ୍ରୋତ୍ସାହନ ଯୋଗେଇବ ଏବଂ ସେମାନେ ଉତ୍ସାହିତ ହେବେ ଏଇସବୁ ମେଡାଲ ଦେଖି। ତା ସହିତ ଆଗକୁ ମଧ୍ୟ କହିବାକୁ ଗଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆସୁଛି, ନିହାତି ଭାବେ କହିବାକୁ ଗଲେ ଯୋଉ ଖେଳାଳି ମାନେ ରହିଛନ୍ତି ତାଙ୍କ ଉପରେ ନଜର ରହିବ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ କହିବାକୁ ଗଲେ ଭାରତର ଭଲ ପ୍ରଦର୍ଶନ ରହିଛି। ତେବେ ଆପଣ ଦେଖନ୍ତୁ ଯୋଉଭଳି ଭାବେ ଯୋଉ ପ୍ରତିଯୋଗୀମାନେ ଆପଣ ଦେଖନ୍ତୁ ବର୍ତ୍ତମାନ ଭାରତର ଯୋଉ ପ୍ରତିଯୋଗୀମାନେ ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ପୂର୍ବର ପ୍ରଦର୍ଶନ ଅପେକ୍ଷା ଯଦି କହିବା ଧୀରେ ଧୀରେ ସେମାନଙ୍କ ପ୍ରଦର୍ଶନର ସୁଧାର ହେଇଛି ଏବଂ ଯଦି ପୂର୍ବରୁ ଯୋଉ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନ ଅପେକ୍ଷା ବର୍ତ୍ତମାନ ଦେଖନ୍ତୁ ଯୋଉ ଟ୍ରାକ୍ ଫିଲ୍ଡ ବିଶେଷ କରି ଟ୍ରାକ୍ ଫିଲ୍ଡ ଇଭେଣ୍ଟରେ ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତେଣୁ ଆମେ ମଧ୍ୟ ଆଶା କରିବା ଯୋଉ ଆଗକୁ ଯୋଉ ମେଗା ଇଭେଣ୍ଟ ଆସୁଛି ବିଶେଷ କରି ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆସୁଛି ଏବଂ ଆଗକୁ ଯୋଉ ଭଲ ଇଭେଣ୍ଟ ଗୁଡିକ ଆସୁଛି ସେଥିରେ ମଧ୍ୟ ଯୋଉ ବଡ ବଡ ଇଭେଣ୍ଟ ଆସୁଛି ସେଥିରେ ମଧ୍ୟ ଭାରତର ପଦକ ସଂଖ୍ୟା ବଢୁ। ବିଶେଷ କରି ବର୍ତ୍ତମାନ ତ ଆଗକୁ ଯୋଉ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆସୁଛି ତାହା ଉପରେ ନଜର ରହିବ ଏବଂ ଆମେ ମଧ୍ୟ ଯେତେବେଳେ ପୂର୍ବରୁ ଭାରତରେ ଯୋଉ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେଇଥିଲା ସେଥିରେ ମଧ୍ୟ ଭାରତ ଦ୍ୱିତୀୟ ସ୍ଥାନରେ ମଧ୍ୟ ଫିନିଶ କରିବାକୁ ସକ୍ଷମ ହୋଇଥିଲା, ତେଣୁ ଆଶା କରିବା ଯୋଉ ମେଡାଲ ସଂଖ୍ୟା ରହିଛି ଚଳିତ ବର୍ଷ ମଧ୍ୟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତ ମାନେ ଭଲ ପ୍ରଦର୍ଶନ କରୁ ଏବଂ ମେଡାଲ ସଂଖ୍ୟା ବଢୁ। ତା ସହିତ ବର୍ତ୍ତମାନ ତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଛି, ନୀରଜ ଚୋପ୍ରା ଗୋଟେ ପଦକ ଦେଲେ ତେବେ ଆଶା କରିବା ଅନ୍ୟ ଯୋଉ ମାନେ ରହିଛନ୍ତି ଭାରତୀୟ କ୍ରୀଡ଼ାବିତ ତାଙ୍କ ଉପରେ ମଧ୍ୟ ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ନଜର ରହିବ। ଚିନ୍ମୟୀ, ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ସୁଶାନ୍ତ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନୀରଜ ଚୋପ୍ରା ପୁଣି ଥରେ ଇତିହାସ ରଚିଛନ୍ତି, ସେ ବାବଦରେ ଆମ ସହିତ ଅଧିକ ସୂଚନା ଦେବା ସହିତ ଆଲୋଚନା କରୁଥିଲେ। ତେବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ପୁଣି ଇତିହାସ ରଚିଛନ୍ତି, ବିଶ୍ୱ ଆଥଲେଟିକ୍ ଚମ୍ପିଅନସିପ୍ରେ ନୀରଜକୁ ମିଳିଛି ସିଲଭର ଏବଂ ଜାଭେଲିନ୍ ଥ୍ରୋର ଚତୁର୍ଥ ରାଉଣ୍ଡରେ 88.13 ମିଟର ଥ୍ରୋ ସହ ତାଙ୍କୁ ଏକ ଐତିହାସିକ ସଫଳତା ମିଳିଛି। ବିଶ୍ୱ ଆଥଲେଟିକ୍ ଚମ୍ପିଅନସିପ୍ରେ ସିଲଭର ଜିତିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପୁରୁଷ ଆଥଲେଟ୍। ଏହା ପୂର୍ବରୁ ଅଞ୍ଜୁ ବବି ଜର୍ଜଙ୍କୁ ସଫଳତା ମିଳିଥିଲା, 2003 ପ୍ୟାରିସ୍ ବିଶ୍ୱ ଆଥଲେଟିକ୍ ଚମ୍ପିଅନସିପ୍ର ଲଙ୍ଗ୍ ଜମ୍ପରେ ପଦକ ହାସଲ କରିଥିଲେ। ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ପାଇଥିବା ବେଳେ ନୀରଜ ରୌପ୍ୟ ପଦକ ପାଇଛନ୍ତି। ଅଞ୍ଜୁଙ୍କ ପରେ ନୀରଜକୁ ମିଳିଛି ଏହି ବଡ଼ ସଫଳତା।